ଓମ୍ ଶାନ୍ତି। ଆଜି 23/12/2024, ପ୍ରାତଃମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ଆଜିର ମହାବାକ୍ୟ, ବାବା କହିଲେ, ମିଠେ ବଚ୍ଚେ, ତୁମେମାନେ ବାବାଙ୍କ ପାଖକୁ ରିଫ୍ରେଶ୍ ଅର୍ଥାତ୍ ସତେଜ ହେବା ପାଇଁ ଆସୁଛ। ବାବାଙ୍କ ସହିତ ମିଶିବା ଦ୍ୱାରା ଭକ୍ତି ମାର୍ଗର ସମସ୍ତ କ୍ଳାନ୍ତି ଦୂର ହୋଇଯାଇଥାଏ। ପ୍ରଶ୍ନ, ତୁମ ସନ୍ତାନମାନଙ୍କୁ ବାବା କେଉଁ ବିଧିରେ ରିଫ୍ରେଶ୍ ଅର୍ଥାତ୍ ସତେଜ କରୁଛନ୍ତି? ଉତ୍ତର, ବାବା ଜ୍ଞାନ ଶୁଣାଇ ଶୁଣାଇ ତୁମକୁ ରିଫ୍ରେଶ୍ କରିଦେଉଛନ୍ତି। ଯୋଗ ଦ୍ୱାରା ମଧ୍ୟ ତୁମେ ପିଲାମାନେ ରିଫ୍ରେଶ୍ ହୋଇଯାଉଛ। ବାସ୍ତବରେ ସତ୍ୟଯୁଗ ହେଉଛି ସଚ୍ଚା ବିଶ୍ରାମପୁରୀ। ସେଠାରେ କୌଣସି ଅପ୍ରାପ୍ତ ବସ୍ତୁ ନାହିଁ, ଯାହାକୁ ପ୍ରାପ୍ତ କରିବା ପାଇଁ ପରିଶ୍ରମ କରିବାକୁ ପଡ଼ିବ। ଶିବ ବାବାଙ୍କ କୋଳକୁ ଆସିବା ମାତ୍ରେ ହିଁ ତୁମ ପିଲାମାନଙ୍କୁ ବିଶ୍ରାମ ମିଳିଯାଇଥାଏ, ସାରା କ୍ଳାନ୍ତି ଦୂର ହୋଇଯାଇଥାଏ। ଧାରଣା ପାଇଁ ମୁଖ୍ୟ ସାର, ଅବିନାଶୀ ଡ୍ରାମାର ରହସ୍ୟକୁ ଯଥାର୍ଥ ଭାବରେ ବୁଝି ସର୍ବଦା ହର୍ଷିତ ହୋଇ ରହିବାକୁ ହେବ। ଏହି ଡ୍ରାମାରେ ପ୍ରତ୍ୟେକ ଅଭିନେତାଙ୍କର ଅଭିନୟ ସ୍ୱତନ୍ତ୍ର ଅଟେ, ଯାହାର ଅବିକଳ ପୁନରାବୃତ୍ତି କରୁଛନ୍ତି। ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ସମ୍ମୁଖରେ ରଖି ଖୁସିରେ ହେଣ୍ଡି ମାରିବା ଦରକାର। ବୁଦ୍ଧିରେ ରହୁ ଯେ ଆମେ ଏହି ପାଠପଢ଼ା ଦ୍ୱାରା ଏହିପରି ଲକ୍ଷ୍ମୀନାରାୟଣ ହେବୁ। ବରଦାନ, ଯୋଗ ଏବଂ ସେବାର ଶକ୍ତିଶାଳୀ ଆଧାର ଦ୍ୱାରା ତୀବ୍ର ଗତିରେ ଆଗକୁ ବଢ଼ୁଥିବା ମାୟାଜିତ୍ ହୁଅ। ବ୍ରାହ୍ମଣ ଜୀବନର ଆଧାର ହେଲା ଯୋଗ ଏବଂ ସେବା। ଯଦି ଏହି ଦୁଇଟି ଯାକ ଆଧାର ସର୍ବଦା ଶକ୍ତିଶାଳୀ ରହିଥିବ, ତେବେ ତୀବ୍ର ଗତିରେ ଆଗକୁ ବଢ଼ି ଚାଲିବ। ଯଦି ସେବା ବହୁତ କରୁଥିବ କିନ୍ତୁ ଯୋଗରେ ଦୁର୍ବଳ ହୋଇଥିବ ବା ଯୋଗ ବହୁତ କରୁଥିବ କିନ୍ତୁ ସେବାରେ ଦୁର୍ବଳ ଥିବ, ତେବେ ବି ତୀବ୍ର ଗତିରେ ପୁରୁଷାର୍ଥ କରିପାରିବ ନାହିଁ। ତେଣୁ ଯୋଗ ଏବଂ ସେବା ଉଭୟରେ ତୀବ୍ର ଗତି ଦରକାର। ଯଦି ଯୋଗ ଏବଂ ନିଃସ୍ୱାର୍ଥ ସେବା ଏକାଠି କରୁଥିବ, ତେବେ ମାୟାଜିତ୍ ହେବା ସହଜ ହୋଇଯିବ। ପ୍ରତ୍ୟେକ କର୍ମରେ କର୍ମର ସମାପ୍ତି ପୂର୍ବରୁ ବିଜୟର ଲକ୍ଷଣ ଦେଖାଯିବ। ସ୍ଲୋଗାନ, ଏହି ସଂସାରକୁ ଏକ ଅଲୌକିକ ଖେଳ ଏବଂ ପରିସ୍ଥିତିଗୁଡ଼ିକୁ ଅଲୌକିକ ଖେଳନା ମନେ କରିଚାଲ। ଓମ୍ ଶାନ୍ତି।